ଫ୍ରେଣ୍ଡସ୍, ଏଇଭଳି ମଜାଦାର ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରପୃଷ୍ଠକୁ କେତେ ଜଣ ମଣିଷ ଯାଇଛନ୍ତି? ଅପସନ୍ ଏ, ପାଞ୍ଚ ଜଣ। ଅପସନ୍ ବି, ସାତ ଜଣ। ଅପସନ୍ ସି, 10 ଜଣ। ଅପସନ୍ ଡି, 12 ଜଣ। ତେବେ ଏ ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି, 12 ଜଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଲେଇ ଗୋଟିଏ ଦିନରେ କେତେ ଘଣ୍ଟା ଶୋଇଥାଏ? ଅପସନ୍ ଏ, 7 ଘଣ୍ଟା। ଅପସନ୍ ବି, 10 ଘଣ୍ଟା। ଅପସନ୍ ସି, 12 ଘଣ୍ଟା। ଅପସନ୍ ଡି, 16 ଘଣ୍ଟା। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି, 16 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଜୁଳିରେ ସବୁଠାରୁ ଅଧିକ କେଉଁ ଭିଟାମିନ୍ ମିଳିଥାଏ? Option A, vitamin A. Option B, vitamin C. Option C, vitamin K. Option D, vitamin B. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି, ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ରାମ ମନ୍ଦିର ବନାଇବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ, 5 ବର୍ଷ। ଅପସନ୍ ବି, 4 ବର୍ଷ। ଅପସନ୍ ସି, 3 ବର୍ଷ। ଅପସନ୍ ଡି, 2 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି, 3 ବର୍ଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ପ୍ରଥମ ଆଧାର କାର୍ଡ଼ କାହାର ହୋଇଥିଲା? Option A, Sonia Gandhi. Option B, Narendra Modi. Option C, Rahul Gandhi. Option D, Ranjana Sonawane. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି, ରଞ୍ଜନା ସୁନୱାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପକ୍ଷୀ ପୋଷ୍ଟମ୍ୟାନ୍ ନାମରେ ପ୍ରସିଦ୍ଧ? ଅପସନ୍ ଏ, ପାରା। ଅପସନ୍ ବି, ଚିଲ। ଅପସନ୍ ସି, ଶୁଆ। ଅପସନ୍ ଡି, ଘରଚଟିଆ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ, ପାରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତ ରତ୍ନର ଡିଜାଇନ୍ କେଉଁ ବୃକ୍ଷର ପତ୍ରରୁ ନିଆଯାଇଥିଲା? ଅପସନ୍ ଏ, ଆମ୍ବ ଗଛ। ଅପସନ୍ ବି, କଦଳୀ ଗଛ। ଅପସନ୍ ସି, ବରଗଛ। ଅପସନ୍ ଡି, ଅଶ୍ୱତ୍ଥ ଗଛ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି, ଅଶ୍ୱତ୍ଥ ଗଛ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଦେଶରେ ରାତିରେ ଗାଧେଇଲେ ଅଶୁଭ ମାନିଥାନ୍ତି? Option A, Bharat. Option B, Sri Lanka. Option C, Japan. Option D, Pakistan. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି, ଜାପାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏମିତି କେଉଁ ପକ୍ଷୀ ଅଛି, ଯିଏକି ଚନ୍ଦ୍ରମା ପ୍ରେମରେ କାନ୍ଦିଥାଏ? ଅପସନ୍ ଏ, ମୟୂର। ଅପସନ୍ ବି, ହଂସ। ଅପସନ୍ ସି, ପାରା। ଅପସନ୍ ଡି, ଚୌକର। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି, ଚୌକର। ତେବେ ଆଜିର ଶେଷ ପ୍ରଶ୍ନ, ଭାରତର କେଉଁ ସ୍ଥାନ ତାଲାନଗର ନାମରେ ପରିଚିତ? Option A, Gorakhpur. Option B, Murshidabad. Option C, Secunderabad. Option D, Aligarh. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି, ଅଲିଗଡ଼। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।